ବନ୍ଧୁମାନେ ନମସ୍କାର, ମୋ ଚ୍ୟାନେଲ୍ ଗୌତମ ମହାପାତ୍ର ଇଟିଙ୍ଗ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ବନ୍ଧୁମାନେ ମୁଁ ଆଜି ଖାଇବି, ଦେଖନ୍ତୁ ଇଏ ଗରମ ଭାତ, ଆରେ ଦେଖନ୍ତୁ ଇଏ ଫୁଲକୋବି ଆଳୁ ଝୋଳ, ଆଉ ଦେଖନ୍ତୁ ଇଏ ହେଉଛି ପୁଇ ଶାଗ, ଇଏ ହେଉଛି ପକୁଡ଼ି, ଆଉ ଇଏ ହେଉଛି କଲରା ଆଳୁ ଭଜା, ଆଉ ଇଏ ଦେଖନ୍ତୁ ଇଏ ହେଉଛି ଓଉ ଖଟା। ତ ବନ୍ଧୁମାନେ ଲେଟ୍ ଷ୍ଟାର୍ଟ। ବନ୍ଧୁମାନେ ଫୁଲକୋବି ପ୍ରଥମ, ମାନେ ଏବେ ପ୍ରଥମ ମାର୍କେଟକୁ ଆସିଛି, ପ୍ରଥମେ ଫୁଲକୋବି ଖାଉଛି ଏ ବର୍ଷ।
फुलकोबी।
ବନ୍ଧୁ ମାନେ ମୋ ଖାଇବା ସରିଯାଇଛି। ଆଶା କରୁଛି ବନ୍ଧୁ ମାନେ ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ବନ୍ଧୁ ମାନେ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବି, ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଲାଇକ୍ ସେୟାର କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବନ୍ଧୁ ମାନେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ଗୋଟେ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।